ବନ୍ଧୁ, କ'ଣ ଆପଣ ସବୁବେଳେ ଟେନସନରେ ରହୁଛନ୍ତି? କ'ଣ କରିବେ ଓ କ'ଣ ନ କରିବେ ଜାଣିପାରୁନାହାନ୍ତି? ତ ମୁଁ ଆପଣଙ୍କୁ ଏକ ସୁନ୍ଦର ଉଦାହରଣ ଦେଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତିନୋଟି ପାତ୍ର ନିଅନ୍ତୁ। ଗୋଟିଏ ପାତ୍ରରେ ଗୋଟିଏ ଆଳୁ, ଅନ୍ୟ ଗୋଟିଏ ପାତ୍ରରେ ଗୋଟିଏ ଅଣ୍ଡା ଓ ଅନ୍ୟ ଏକ ପାତ୍ରରେ କିଛି ଚାହାପତି ନିଅନ୍ତୁ ଓ ସବୁ ପାତ୍ରରେ ପାଣି ଭରି ଦିଅନ୍ତୁ ଏବଂ ଗ୍ୟାସ୍ ଅନ୍ କରି ତିନୋଟି ଯାକ ପାତ୍ରକୁ କିଛି ସମୟ ଗରମ କରି ନିଅନ୍ତୁ। କିଛି ସମୟ ଗଲା ପରେ ଗ୍ୟାସ୍ ସୁଇଚ୍କୁ ଅଫ୍ କରି ତିନୋଟି ଯାକ ପାତ୍ରକୁ ବାହାରକୁ ବାହାର କରିଦିଅନ୍ତୁ। ଏବେ ପ୍ରଥମ ପାତ୍ରରେ ଥିବା ଆଳୁଟିକୁ କାଢ଼ନ୍ତୁ। କ'ଣ ଦେଖିଲେ? ଆଳୁଟି ପ୍ରଥମେ ଟାଣ ଥିଲା ଓ ପରେ ତାହା ନରମ ହୋଇଯାଇଛି। ଏବେ ଦ୍ୱିତୀୟ ପାତ୍ରରେ ଥିବା ଅଣ୍ଡାଟିକୁ କାଢ଼ନ୍ତୁ ଓ ତାର ଖୋଳପାଟିକୁ ଛଡ଼େଇ ନିଅନ୍ତୁ ଆଉ ଆପଣ ଦେଖିବାକୁ ପାଇବେ ଯେ ଯେଉଁ ଅଣ୍ଡାଟିକୁ ଫୋପାଡ଼ି ଦେଲେ ତାହା ଫାଟି ଯାଇଥାନ୍ତା, ତାହା ବର୍ତ୍ତମାନ ଶକ୍ତ ହୋଇଯାଇଛି। ଏବେ ତୃତୀୟ ପାତ୍ରରେ ଥିବା ଚାହାପତିକୁ ଲକ୍ଷ୍ୟ କରନ୍ତୁ। ଏଥିରେ କଠିନ କିମ୍ବା ନରମ ହୋଇନାହିଁ, ସିଧାସଳଖ ରଙ୍ଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ପ୍ରିୟ ବନ୍ଧୁ, ଆପଣଙ୍କୁ ଏ ସୁନ୍ଦର ଉଦାହରଣ ଦେବାର ମୂଳ ଲକ୍ଷ୍ୟ ହେଲା ଯେ ଆପଣ ଏଇଥିରୁ ଶିକ୍ଷା ପାଇପାରିବେ। ସେ ଶିକ୍ଷା କ'ଣ? ଯେ ପ୍ରଥମେ ଆପଣ ଆଳୁ ପରି ଶକ୍ତ ଥିବେ ଓ ସମସ୍ୟା ଆସିବା ପରେ ହଠାତ୍ ଭାଙ୍ଗି ପଡ଼ିବେ, ନା ଅଣ୍ଡା ପରି ଥିବେ ଏବଂ ପରେ ଶକ୍ତ ହୋଇଯିବେ, ନା ଚାହାପତି ପରି ହେବେ? ସମସ୍ୟା ନୁହେଁ, ବରଂ ନିଜକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ନେବା। ଏବେ ଆପଣ ବିଚାର କରନ୍ତୁ ଯେ ଆପଣ କେଉଁଭଳି ବନିବେ, ଆଳୁ ପରି, ଅଣ୍ଡା ପରି ନା ଚାହାପତି ପରି? ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବାକୁ ଅନୁରୋଧ। ଧନ୍ୟବାଦ। ଜୟ ହିନ୍ଦ।